ମମତାଙ୍କୁ ନୋଟିସ ପରେ ନୋଟିସ, ପୁଣି ବାଜିଲା ନିର୍ବାଚନ ଆୟୋଗର ଛାଟ। ହେଲେ ସୁଦୂର ନାହାନ୍ତି ମମତା, ଏଥର ସିଆରପିଏଫକୁ ଅସମ୍ମାନ କରି ହରଡ଼ ଘଣାରେ ପରାଜୟ ଭୟରେ କରୁଛନ୍ତି କି ବାଚାଳାମୀ। ପୁଣି ଏକ ବୟାନ, ପୁଣି ଏକ ନୋଟିସ, ମମତାଙ୍କୁ ପୁଣି ମିଳିଲା ନିର୍ବାଚନ ଆୟୋଗର ନୋଟିସ। ପ୍ରଥମ ନୋଟିସର 24 ଘଣ୍ଟା ନ ପୂରୁଣୁ ପୁଣି ଆସିଲା ଦ୍ୱିତୀୟ ନୋଟିସ। ତେବେ ଏଥର ନୋଟିସ ମିଳିବାର କାରଣ ମମତାଙ୍କର କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫକୁ ଅସମ୍ମାନ। ପଶ୍ଚିମବଙ୍ଗର ମତଦାନ ସମୟରେ ସିଆରପିଏଫ ଭୋଟରମାନେ ସୁରକ୍ଷା ଦେଉଥିବା ବେଳେ ମମତା କିନ୍ତୁ ସେମାନଙ୍କ ଉପରେ ଓଲଟା ଅଭିଯୋଗ ଆଣିଛନ୍ତି। ସିଆରପିଏଫ କର୍ମୀମାନେ ମହିଳା ଭୋଟରମାନଙ୍କୁ ଭୋଟ ଦେବାରୁ ନିବୃତ କରିବାକୁ ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ଆଣିଥିଲେ ମମତା। କେବଳ ଏତିକି ନୁହେଁ, ସିଆରପିଏଫ ଟିମ୍‌କୁ ଘେରାଉ କରିବାକୁ ମହିଳାମାନଙ୍କୁ ପ୍ରବର୍ତ୍ତାଇଥିଲେ। କେନ୍ଦ୍ର ତରଫରୁ ତାଙ୍କ ସମର୍ଥକମାନଙ୍କୁ ଜାଣିଶୁଣି ଭୋଟ ଦେବାକୁ ଦିଆଯାଉନାହିଁ ଓ ସିଆରପିଏଫ କର୍ମୀମାନେ ମହିଳାମାନଙ୍କ ପ୍ରତି ଅସୌଜନିକ ବ୍ୟବହାର କରିଥିବାର କହିଛନ୍ତି ମମତା, ଯାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲି ଜଣାପଡ଼ିବା ପରେ ନିର୍ବାଚନୀ ଆୟୋଗ ମମତାଙ୍କୁ ଏ ନେଇ ନୋଟିସ ଜାରି କରିଛି। ମମତାଙ୍କୁ ଇସି ତରଫରୁ କାରଣ ଦର୍ଶା ନୋଟିସ ଜାରି କରାଯାଇଛି, ଯାହାର ଜବାବ 10 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ତେବେ ମମତାଙ୍କ ପାଇଁ ଏପରି ଅନୈତିକ ବୟାନବାଜି କରିବା କିଛି ନୂଆ କଥା ନୁହେଁ। ପଶ୍ଚିମବଙ୍ଗର ଶେଷ 3ଟି ପର୍ଯ୍ୟାୟର ମତଦାନ ଭିତରେ ମମତା ଓ ତାଙ୍କ ଦଳ ବିଭିନ୍ନ ଅନୈତିକ ଓ ଯୁକ୍ତିହୀନ ମନ୍ତବ୍ୟ ଦେଇ ଆସୁଛନ୍ତି। ନିକଟରେ ମୁସଲମାନ ଭୋଟରମାନଙ୍କ ଭୋଟ ବିଭାଜନ ପ୍ରସଙ୍ଗକୁ ନେଇ ମମତାଙ୍କ ମନ୍ତବ୍ୟ ପରେ ଇସି ତରଫରୁ ନୋଟିସ ଜାରି ହୋଇଛି, ଯାହାର ଉତ୍ତର ମମତା ଏପର୍ଯ୍ୟନ୍ତ ଦେଇନଥିବା ବେଳେ ବର୍ତ୍ତମାନ ସିଆରପିଏଫ ଯବାନମାନଙ୍କୁ ଘେରାଉ କରିବାର ବୟାନ ମମତାଙ୍କ ଉପରେ ଭାରି ପଡ଼ିବ। ତେବେ ଏସବୁ ପରେ ନିର୍ବାଚନୀ ମାହୋଲରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ହୋଇଛି ଅବୁଝା ମମତାଙ୍କୁ ବୁଝାଇବ କିଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।